ପତ୍ରରୁ ପୁରା ବାହାରୁଛି ଖତମ ଦଳ ଅଛି ହଁ ଦିଦି ଚାଲିଛି ପଛରେ ଆମେ ଲକ୍ଷ୍ୟ କରୁନୁ ଲକ୍ଷ୍ୟ କରୁନୁ ସିଏ ବ୍ରହ୍ମା ବସିଛନ୍ତି ବ୍ରହ୍ମା ବସିଛନ୍ତି ବହୁତ ଖୋଲି ପବନ ଟିକେ ଖୋଲୁଛି କିନ୍ତୁ ବାହାରିଛି ଦେଉଛି ନା ପୁରା ପତ୍ର ଧାରରୁ ଦେଖୁନାହାନ୍ତି ପାଖକୁ ଧାରରୁ ବାହାରୁନି ଧାରରୁ ଉଡ଼ିଛି ଆଉ ସେ ଗଛଟା ବାଲାନ୍ସ ରଖିଛି ତା ସେଇଟା ସପୋର୍ଟ ଦେଇଦେଇଥିଲା ଆମେ ସେ ତଳକୁ ଓଳି ପଡ଼ିଥିଲା ତ ତା ଉଠି ଆଣିକି ସେଦିନ ପବନରେ ବି ଗଳି ପଡ଼ିଥିଲା ତାପରେ ପତ୍ରରୁ ତାର ଗଛ ଗଣ୍ଡି ବାଜେଇ ଆଖିଆ ପାଖରୁ ମେଲିଲା ଧୀରେ ଭାଇ ମେଲୁଛି ବର୍ତ୍ତମାନ ଟିକେ ହେଉଥିଲା ଉପରଟା ମେଲିଲା ପାଣିରେ ପଡ଼ୁଛି ପାଣିରୁ କାହିଁ ତ ଏ ଯାଏ ତ କିଛି ବାସ୍ନା ଆସିନି ଆମେ ବସିଲା ପାଖରୁ ସନ୍ଧ୍ୟାବେଳେ ସାର ବନ୍ଦ ଥିଲା ଏଇ ଆମେ ଗଲେ ଜଷ୍ଟ ମୁଁ ଯୋଉ ସମୟରେ 20 ମିନିଟ୍ ଘଣ୍ଟେ 20 ମିନିଟ୍ ଘଣ୍ଟେ ଗୋଟେ ଆରମ୍ଭ ହେଲା ଅଧଘଣ୍ଟେ ଭିତରେ ଆସି ଦେଖିବା ବେଳକୁ ଖୋଲା ଆରମ୍ଭ ହେଇଗଲା ଫୁଲ ଦେଖାଯାଏ ନା କି ସପ୍ତକ୍ଷିଣୀ ଗଛ ଠିକ ସେଇଭଳିଆ ଷ୍ଟାର୍ଟିଂ ପାଖରେ ଲଗେଇଛି ସେ ଡେଲି ଧମ କହୁଛି କିଏ କହୁଛି ରବର ଗଛ ମୁଁ କହିନି ଗଛ କିଣିନାହାନ୍ତି ଯିଏ ଲୋକ ସେ ଉଦାହରଣ ଯାଇକି ଲଗିଥିନି ଆଉ ଥରେ ଲଗେଇଦେଲି ହଉଛି ଭିଡ଼ି ଚାଲିଛି ନା ପୁରା ଫଟୋ ନାହିଁ ଭିଡ଼ି ଚାଲିଛି ଲଗେଇଲ ନା ମୁଁ ଲଗେଇଥିନି ଦେଖିନି ଆରେ ଲେଖା ଅତୁଲ ହେଇ ପୁରା ଖୋଲୁଛି ତ ଅତୁଲ ଗୁରୁବାର ସୋମବାର ପରା ଗୁରୁବାର ଗୁରୁବାର ସୋମବାର ତାର ହିସାବ ସେ ଗୁରୁବାର ସୋମବାର ପରା କେଶରଟା ବାହାରେ ଗୋଟିଏ ଫୁଲ ବାହାରିଛି ଆଗରୁ ଗୋଟେ ଫୁଟିଥିଲା ମୂଳ ହେଲା ଆମେ ଜାଣିପାରିନୁ ସେଟା ନଥିଲେ ସେ ବର୍ଷା ହଉଥିଲା କଣ୍ଟିନ୍ୟୁ 4-5 ଦିନ ନା ନା ଆସୁନଥିଲେ କେହି ଆସୁନଥିଲେ ସେଟା ପତ୍ର ପତ୍ର ନା ହେଇନି ଏଇଟା ଗୋଟେ ବଡ ଆସୁନ ଏତେ ଧାର ଦେଖିଛନ୍ତି ନା ବାହାରିଛି ନା ନା ସେଇଟା ସାର ସେ ଖାଇଥିଲା ଆଗରୁ ସେ ଶୁଖି ଦୁଇ ପରେ ଯୋଉ ପଠେଇଥିନି କଡ଼ ଥିଲାଣି ଦେଖିଲେ ନା ପତ୍ରଟାରୁ ତା ଗଣ୍ଡିଟା ହଉଛି ପତ୍ରରୁ ଫୁଲ ହଉଛି ପତ୍ରରୁ ପତ୍ରରୁ ଆଗରୁ ପତ୍ର ହେଇଯା ପତ୍ର ପକେଇଦେଲେ ବହି ଭିତରେ ଆମେ ସବୁ ରଖୁଛୁ ବେଳେ ଆରେ ବ୍ରହ୍ମା ଆସିକି ଝିଣ୍ଟିଆର ଉପରେ ବସିଗଲେ କି ଭାଇ ଆଉ ଉଠୁନି ସେ ଯାଉନି କେଶରଟା ଏଇଟା ବାହାରିବ ନା ସେଇଟା ଗୋଟେ ଓଳି ପଡ଼ିବ
ନା ଗୋଟେ ଫୁଲ ଅଛି ସେଇଟା ଉଳି ପଡ଼ିବ ସେ ଯେ ପ୍ରଥମ କେଶଟା ଭିତରେ ଅଛି ଦେଖୁନ ଗୋଟେ ଛୋଟିଆ କେଶଟା ନାଇଁ ନା ସେଇଟା ବାହାରି ଆସିଛି ବାହାରିଲାଣି ଭାଇ ବ୍ରହ୍ମକମଳ ଫୁଲ ଫୁଟିବାର ଦେଖିବାର ସୌଭାଗ୍ୟ ବହୁତ କମ୍ ଲୋକଙ୍କର ଟେଲିକାଷ୍ଟ ଚାଲିଛି ବ୍ୟସ୍ତ ହେଉଛନ୍ତି